ସ୍ୱାସ୍ଥ୍ୟ ଶିବିର ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ଦେଶରେ କରୋନାର ଭୟାବହତା ଓ ଏହାର କୁପ୍ରଭାବକୁ ନିଜକୁ ବଞ୍ଚାଇ ରଖିବା ପାଇଁ ସରକାର ଓ ବିଭିନ୍ନ ସାମାଜିକ ସଂଗଠନ ତରଫରୁ ଅନେକ ସଚେତନତା କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଆଜି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଝରିଗାଁ ବ୍ଲକ ପାଲିଆ ଗ୍ରାମ ପଞ୍ଚାୟତ ତରଫରୁ ମଧ୍ୟ ସାଧାରଣ ଜନତାଙ୍କୁ କରୋନାର ନିଜକୁ ସୁରକ୍ଷିତ କେମିତି ରଖିପାରିବା ଓ କାହାକୁ ସଂକ୍ରମିତ ହେବାକୁ ଦେବା ନାହିଁ ଏ ସମ୍ପର୍କିତ ସ୍ୱାସ୍ଥ୍ୟ ସଚେତନତା ଶିବିର କାର୍ଯ୍ୟକ୍ରମ ପାଲିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ନୀଳାମ୍ବର ସାନ୍ତାଙ୍କ ସଭାପତିତ୍ୱରେ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ପାଲିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସମସ୍ତ ଗ୍ରାମର ଜନସାଧାରଣ ସମେତ ଜନପ୍ରତିନିଧି, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଯଥା ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ, ଶିଶୁ ବିକାଶ ପ୍ରକଳ୍ପର ଅଙ୍ଗନବାଡ଼ି କର୍ମୀବୃନ୍ଦ ଭାଗ ନେଇଥିଲେ। ସକାଳ 10 ଘଣ୍ଟିକା ସମୟରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଶିବିର ଅନୁଷ୍ଠିତ ପୂର୍ବରୁ ଗ୍ରାମ ପଞ୍ଚାୟତ ସଦର ମହକୁମା ପାଲିଆ ଗାଁରେ ଥିବା ନଳକୂପ ସ୍ଥାନକୁ ଯାଇ ପରିମଳ ବ୍ୟବସ୍ଥା କରାଯାଇଥିଲା। ନଳକୂପର ଚତୁଃପାର୍ଶ୍ୱରେ କୀଟାଣୁ ଭୂତାଣୁ ନାଶକ କେମିକାଲ ସ୍ପ୍ରେ କରାଯାଇ ଲୋକଙ୍କୁ କରୋନା ଭୂତାଣୁରୁ ନିଜକୁ ନିଜେ କେମିତି ସୁରକ୍ଷିତ ରଖିବା ଓ ବାରମ୍ବାର ସାବୁନରେ ହାତ ଧୋଇବା, ସଙ୍ଗେ ସଙ୍ଗେ ମୁହଁ ନାକ ଆଖିକୁ ହାତ ଦ୍ୱାରା ବାରମ୍ବାର ନ ଛୁଇଁବା ନେଇ ଲୋକଙ୍କୁ ସଚେତନ କରାଯାଇଥିଲା। ବର୍ତ୍ତମାନ ଅଞ୍ଚଳରେ ଅନେକ ପରିବାର ପଡ଼ୋଶୀ ରାଜ୍ୟ ସହ ଅନ୍ୟାନ୍ୟ ରାଜ୍ୟକୁ ରୋଜଗାର ପାଇଁ ଦାଦନ ଖଟି ଯାଉଛନ୍ତି। ସେମାନେ ନିଜ ନିଜ ଗାଁକୁ ପ୍ରତ୍ୟାବର୍ତ୍ତନ କଲାବେଳେ ସେମାନଙ୍କ ନାମ ପଞ୍ଚାୟତରେ ଦାଖଲ କରିବାକୁ ଜନସାଧାରଣ ସହ ସମସ୍ତ ଗ୍ରାମସ୍ତରୀୟ ଅଧିକାରୀଙ୍କୁ ସୂଚନା ଦିଆଯାଇଥିଲା। ଯେଉଁମାନଙ୍କୁ ଜ୍ୱର ସହ ସର୍ଦ୍ଦି କାଶ ହେବା ସହ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଲେ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ଶିବିର ମାଧ୍ୟମରେ ଅନୁରୋଧ କରାଯାଇଥିଲା। ଗ୍ରାମ ପଞ୍ଚାୟତରେ ଅସହାୟ ବ୍ୟକ୍ତି ବୃଦ୍ଧବୃଦ୍ଧାଙ୍କୁ ଦିନକୁ 2 ଓଳି ଗରମ ରନ୍ଧା ଖାଦ୍ୟ ପ୍ରଦାନ କରିବାକୁ ସ୍ୱୟଂସହାୟକ ଗୋଷ୍ଠୀ ମାଧ୍ୟମରେ ତ୍ୱରାନ୍ୱିତ କରାଯାଇଥିଲା। ତତ୍ସହ ଗାଁରେ ଯାତାୟତ ପଥକୁ ସିଲ୍ କରି ଲକଡାଉନ୍ ପାଳନ ପାଇଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କାର୍ଯ୍ୟନିର୍ବାହୀ ଅଧିକାରୀ ଅରୁଣୋଦୟ ପଟ୍ଟନାୟକ, ଅନେକ ସ୍ୱେଚ୍ଛାସେବୀ ମହାଦେବ ମାଝି, ଦୁର୍ଗା ଗୌଡ଼, ଅରୁଣ କୁମାର ନାୟକ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।